ଶ୍ରୀକ୍ଷେତ୍ରରେ ଯେଉଁଭଳି ଜମି ଦୁର୍ନୀତି ଉପରେ ଆଗାମୀ ଦିନରେ ଆପଣ ଦେଖୁଥିବେ, 25 ବର୍ଷର ସରକାର ବିଜୁ ଜନତା ଦଳ ବିରୁଦ୍ଧରେ ଜଗନ୍ନାଥ ସେନା ଅନେକ ପ୍ରକାର ଦୁର୍ନୀତିକୁ ସାମ୍ନାକୁ ଆଣିଛି, ଜନସାଧାରଣଙ୍କୁ ସିଧାସଳଖ ରୋକଠୋକ ଉତ୍ତର ମଧ୍ୟ ରଖିଛି। କିନ୍ତୁ ଆଜି ଯେଉଁ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୟୀ ହେଲା ଏବଂ କ'ଣ ରଖିବେ ଏହାପରେ ସିଧାସଳଖ ଜଗନ୍ନାଥଙ୍କ ଜମି ଯେଉଁ ହଡ଼ପ ହୋଇଥିଲା, କେତେ ଏକର ଜମି ଯାଇଛି ଆଉ କ'ଣ ବର୍ତ୍ତମାନ ସିଧାସଳଖ ଆପଣଙ୍କ ଜଗନ୍ନାଥ ସେନା ତରଫରୁ ବାର୍ତ୍ତା ରଖିବେ? ସାରା ଭାରତ ବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଜମି ରହିଛି। କେବଳ ପୁରୀ, ଚାରିଆଡ଼େ ରହିଛି। ଶ୍ରୀକ୍ଷେତ୍ରରେ 80,000 ପରିବାର ହନ୍ତସନ୍ତ ହେଉଛନ୍ତି, ଯେଉଁମାନଙ୍କ ଜମିବାଡ଼ିର ସମସ୍ୟାର ସମାଧାନ କରାଯାଉ ନାହିଁ। ଯେଉଁମାନେ ଡିସିମିଲ୍, 2 ଡିସିମିଲ୍, 3 ଡିସିମିଲ୍ ଜାଗାରେ ଘର କରିଛନ୍ତି, ଝିଅ ବାହାଘର କରିପାରୁନାହାନ୍ତି, କେଉଁଠି ବନ୍ଧା ପକାଇ ପାରୁନାହାନ୍ତି, କାହାକୁ ବିକ୍ରୟ କରିପାରୁନାହାନ୍ତି, ଖରିଦି କରିପାରୁନାହାନ୍ତି। ଏହାର ତୁରନ୍ତ ସମାଧାନ ହେବା ଦରକାର ଆଇନ ଅନୁସାରେ। ଏଇଟା ଭାରତୀୟ ଜନତା ପାର୍ଟି ସରକାର ପାଖରେ ଆମର ଦାବି ରହିଲା। ବାକି ଯେଉଁମାନେ କେଳେଙ୍କାରୀ କରିକିରି, ଦଲାଲି କରିକିରି, ଠକିକିରି ଲୋକଙ୍କୁ ଜଗନ୍ନାଥଙ୍କ ଜାଗା ଏବଂ ସରକାରୀ ଜାଗା ବିକିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏଇଟା ଏଇ ଦାବିଟା ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଉପରେ ଆମର ରହିଲା। ପୂର୍ବ ସରକାରରୁ ଏ ଢାଞ୍ଚା ଚାଲିଛି। ପୂର୍ବ ସରକାର ଯେତେବେଳେ ଯାକ ନିଜର ସବୁ କୁଜି ନେତା ତିଆରି କରିଥିଲେ, ସେ କୁଜି ନେତାମାନେ ଏଇଭଳିଆ ସରକାରୀ ପ୍ରୋତ୍ସାହନ ପାଇକିରି, ନେତାମାନଙ୍କର ଆଢ଼ୁଆଳରେ ରହିକିରି, ସରକାରୀ ଦଳର ଆଢ଼ୁଆଳରେ ରହିକିରି ଏଇଭଳି କାମ କରିକିରି ଲୋକଙ୍କୁ ଠକିଛନ୍ତି। ଏଇନେ ଯେଉଁ ଲୋକମାନେ ତ କିଣିଥିଲେ, ସେମାନେ ପାଖକୁ ନୋଟିସ୍ ହେଉଛି। ତାଙ୍କର ଦୋଷ କ'ଣ? ସେ ପଇସା ଦେଇ କିଣିଲେ ଏବଂ ବିଶ୍ୱାସରେ ବିଷ ହେଲା। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ଲୋକମାନେ ଜମି କିଣିଛନ୍ତି, ତାଙ୍କ ପାଖରୁ ତହସିଲ ବି ନୋଟିସ୍ କରିଛି। ସେଇ ଜମିରେ କହୁଛି ଏଇଟା ଆମ ଜାଗା, ସରକାରୀ ଜାଗା। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ମଧ୍ୟ ତାଙ୍କୁ ନୋଟିସ୍ କରିଛି, କହୁଛି ଏଇଟା ଜଗନ୍ନାଥଙ୍କ ଜାଗା। ତେଣୁ ଦେଖନ୍ତୁ, ଜଗନ୍ନାଥଙ୍କ ଜାଗାକୁ ତହସିଲ କହୁଛି ମୋର, ତହସିଲ ଜାଗାକୁ ଜଗନ୍ନାଥ କହୁଛନ୍ତି ମୋର। ଏଇଟା ଗୋଟେ ସୁଯୋଗ ଦିଆଗଲା ଜମି ଦଲାଲମାନଙ୍କୁ କେସ୍ କରିବା ପାଇଁ ଯେ ତମେ ଯାଅ, ବର୍ତ୍ତମାନ ଡିସାଇଡ୍ ହଉ କାହା ଜାଗା। ତାଙ୍କୁ ସୁଯୋଗ ଦିଆଗଲା। ତ ଗୋଟେ ସରକାରୀ ସଂସ୍ଥା ଯଦି ଗୋଟେ ଜମି କହିବେ ଆମର, ତେଣୁ ତା ମଧ୍ୟ ଆହୁରି ଆହୁରି ଏକ ଷଡ଼ଯନ୍ତ୍ର ଭଳିଆ ଲାଗୁଛି। ପ୍ରାୟ 60,000 ଏକର ଜାଗା ଜଗନ୍ନାଥଙ୍କର ଥିଲା ଭିତରେ ମାତ୍ର 36,000 ଏକର ଜାଗା ସରକାର ବର୍ତ୍ତମାନ ଚିହ୍ନଟ କରିଛନ୍ତି। ଆମେ ଜାଣିଛୁ ଲକ୍ଷାଧିକ ଏକର ଜାଗା ଅଛି। ଏମିତିକି ଯେଉଁ ଖଣି ଖାଦାନ ସବୁ ଜଗନ୍ନାଥଙ୍କର ରହିଛି ଖୋର୍ଦ୍ଧାରେ, କଳାହାଣ୍ଡିରେ, ଅନୁଗୁଳରେ, ବିଭିନ୍ନ ଜାଗାରେ, ତାକୁ ସେମାନେ ନିଲାମ କରୁନାହାନ୍ତି। ବିଭିନ୍ନ ଖଣି ମାଲିକମାନଙ୍କୁ ମୋଟା ଆକାରର ଟଙ୍କା ନେଇକି, ବଟି ନେଇକି ପ୍ରଶାସନିକ ଅଧିକାରୀମାନେ ତାକୁ ଟେକି ଦେଉଛନ୍ତି। ଆମର ଇଭିନ୍ କି ବେଦାନ୍ତକୁ ମଧ୍ୟ ଟେକି ଦେଇଛନ୍ତି। ତ ଆମର ବିନମ୍ରତାର ସହିତ କହିବା କଥା ଯେ ଜଗନ୍ନାଥଙ୍କ ସମ୍ପତ୍ତିର ନିୟମ ହେଲା, ଯିଏ ଥିବ ସେ ଜାଗା ଉପରେ ଦଖଲ, ତାକୁ ସେ ଜାଗା ଦିଆହେବ। ନଚେତ୍ ଯଦି କେହି ନଥିବ, ତାହେଲେ ନିଲାମ ହେବ। ନିଲାମ ହେଲେ ଜଗନ୍ନାଥ ପାଖକୁ ରାଜସ୍ୱ ଅଧିକା ଆସନ୍ତା। ଇଏ କ'ଣ କରୁଛନ୍ତି? ଖଣି ମାଲିକମାନଙ୍କୁ ଭିତିରେ ଟଙ୍କା ନେଇକି ତାକୁ ଦେଇ ଦେଉଛନ୍ତି ଯେ ତମେ ଏଟାକୁ ଲିଜ୍ ନେଇଯାଅ। ଯାହାଫଳରେ ଜଗନ୍ନାଥଙ୍କ ରାଜସ୍ୱ ହାନି ହେଉଛି, କିନ୍ତୁ ଅଧିକାରୀମାନଙ୍କ ପକେଟ୍ ଗରମ ହେଉଛି। ଏସବୁର ଏକ ସିବିଆଇ ତଦନ୍ତ ହେବା ନିହାତି ଦରକାର। ତେଣୁ ତୁରନ୍ତ ସିବିଆଇ ତଦନ୍ତ ହଉ। ଆଉ ରଥ ଖଳାଟା କୁଆଡ଼େ ଗଲା, ଗୋଟେ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ପଚାରୁଛୁ। ଯେଉଁଟାକି ଶ୍ରୀନହର ଭିତରେ ବା ରଜାଙ୍କ ନହର ଭିତରେ ଥିଲା, ତାକୁ ଫ୍ଲାଟ୍ କରିକିରି ଇସ୍କନ ବାଲାଙ୍କୁ 200ରୁ 300 ଫ୍ଲାଟ୍ କିଏ ବିକିଛି ଏବଂ ନହର, ଶ୍ରୀନହର ଭିତରେ କେଉଁ ଅଧିକାରୀ ବା କିଏ ଏଥିରେ ଅଛନ୍ତି, ଏଇଟା ମଧ୍ୟ ସିବିଆଇ ତଦନ୍ତର ଅନ୍ତର୍ଭୁକ୍ତ ହେବା ଦରକାର। ଯଦି ପ୍ରଜାମାନଙ୍କର ଜମିର କାଗଜପତ୍ର ସରକାର ଠିକ୍ କରିପାରୁନାହାନ୍ତି ବା ମନ୍ଦିର ଠିକ୍ କରିପାରୁନି, ତାହେଲେ ଗଜପତି ଏବଂ ଜଗତଗୁରୁଙ୍କର କେମିତିକା ଠିକ୍ କରିଦେଲେ? ଯଦି ରାଜାଙ୍କୁ ଆପଣ ଫଳ ଦେଲେ, ତାହେଲେ ପ୍ରଜା କ'ଣ ଫଳ ପାଇବା ପାଇଁ ଯୋଗ୍ୟ ନୁହଁ କି? ଏଇ ଗୋଟିକ ପ୍ରଶ୍ନ। ଜୟ ଜଗନ୍ନାଥ।